ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ତ ଆଜିର ଗୋଟେ ବ୍ଲଗ୍ରେ କିଛି କହିବାର ନାହିଁ, କେବଳ ସମସ୍ତଙ୍କୁ ଗୋଟେ ପାଖରେ ମେସେଜ୍ ପକାଇବାର ଅଛି। କାରଣ କାଲି ଯେଉଁ ଭଳିଆ ପ୍ରକାର ହୃଦୟ ବିଦାରକ ଜିନିଷ ହେଇଛି, କାଲି ଯାହା ବି ସବୁ ଦୁର୍ଘଟଣାଗ୍ରସ୍ତ ହେଇକି ଯେତେ ଜଣଙ୍କର ଜୀବନ ବି ଯାଇଛି ଆଉ ବହୁତ କିଛି ଲୋକ ଆହତ, ମାନେ ଆପଣ ଚିନ୍ତା ବି କରିପାରିବେନି, ମାନେ ଏତେ ଆହତ ହେଇଛନ୍ତି। ଆଉ ଆମେ ବି ନିଜେ ଜାଣିପାରୁନେ ଯେ କେତେ ମରିଛନ୍ତି କ'ଣ, ତା ତ ଜାଣିବା ମାନେ ଅସମ୍ଭବ ହେଇଯାଉଛି। ଆମେ ଚିନ୍ତା କଲେ ମାନେ ମୁଣ୍ଡ କ'ଣ ହେଇଯିବ। ଆଉ ସେଠି ଯେଉଁମାନେ ଦେଖୁଛନ୍ତି, ଆମ୍ବୁଲାନ୍ସ ପୁରା ଦୂର ଦୂର ହେଇକି ଆମ୍ବୁଲାନ୍ସ ଯାଉଛି। ମାନେ ଆମ୍ବୁଲାନ୍ସ ସେଠି ମାନେ ପ୍ରତି ମୁହୂର୍ତ୍ତରେ ଆମ୍ବୁଲାନ୍ସ। କାରଣ କାଲି ଯେଉଁ ଆମର ହେଲା ଦୁର୍ଘଟଣାଟା ହେଲା, ଦୁର୍ଘଟଣା ପରେ ବାଲେଶ୍ୱର ହେଲା। ତ ବାଲେଶ୍ୱର, ଭଦ୍ରକ, ଯାଜପୁର ଦେଇକି ଆସିବ କଟକ। ତ ଯେଉଁମାନେ ଫାଷ୍ଟ ଏଡ଼୍, ଯେଉଁମାନଙ୍କ ମାନେ ଦେହ ଟିକେ ଭଲ ରହୁଛି, ତ ସେମାନଙ୍କୁ ଫାଷ୍ଟ ଏଡ଼୍ କରାଯାଉଛି ଫାଷ୍ଟ। ତ ଅତି ଯଦି ଖରାପ ରହୁଛି, ତ ତାଙ୍କ ପାଇଁକା କଟକ ହିଁ ସେମାନଙ୍କୁ ରେଫର କରାଯାଉଛି। ଘଣ୍ଟୁ ଦେଢ଼ ଘଣ୍ଟା ଟାଇମ୍ ଲାଗିଯାଉଛି। ଆଉ ଆପଣ ମୋ ପାଖରେ ସବୁ ଜିନିଷ, କାଲି ମୋର ରାତିରେ ଡ୍ୟୁଟି ଥିଲା ସେଠି। ତ ଡ୍ୟୁଟିରେ ମାନେ ଏଠି ଡ୍ୟୁଟି କରିବ ନା ସେ ମାନେ ଦୃଶ୍ୟ ଆପଣ ନିଜେ ବି ଦେଖିପାରିବେନି ଆଖିରେ। ମାନେ ଏତେ ହୃଦୟ ବିଦାରକ ସେ ଦୃଶ୍ୟ ଆଉ ମାନେ ଆଖିରୁ ଲୁହ ଆସିବାରେ, ମାନେ ଯେଉଁଟା ଆପଣ ଚିନ୍ତା କରିନଥିବେ, ସେଇ ଚିନ୍ତା ମାନେ ଅଚିନ୍ତନୀୟ ଜିନିଷ ମାନେ ଦୁର୍ଘଟଣା ଘଟିଛି, ଯେଉଁଟା ଆପଣ ମାନେ କୌଣସି ମଣିଷ ବି ଚିନ୍ତା କରିନଥିବ। ଗୋଟେ ମା ତା ପୁଅକୁ ଆଉ ଗୋଟେ ବାପା ତା ପୁଅକୁ, କେତେବେଳେ ବାପା ବଞ୍ଚିଛି ତା ପୁଅ ଚାଲିଯାଇଛି, କେତେବେଳେ ପୁଅ ବଞ୍ଚିଛି ବାପା ଚାଲିଯାଇଛି। ଯେଉଁ ବଗିରେ ଦୁର୍ଘଟଣା ହେଇଛି, ସେଇ ବଗିର କିଛି ଲୋକ ବଞ୍ଚନ୍ତି ଆଉ କିଛି ଲୋକ ତାଙ୍କରି ଆଖି ସାମ୍ନାରେ ବି ସେଇଠି ଦୁର୍ଘଟଣା ପୁରା ସେଇଠି ମୃତ୍ୟୁବରଣ କରିଛନ୍ତି। ଆଉ ସବୁ ଏଇସବୁ ଦୁର୍ଘଟଣାର ଯେତେ ସବୁ ଚିତ୍ର ସବୁକିଛି ଅଛି, ମାନେ ଆପଣଙ୍କୁ ଦେଖେଇ ପାରିବା ପାଇଁ ଅଛି, କିନ୍ତୁ ତାକୁ ଦେଖିବା ପାଇଁ ଆଖି ଯୋଗ୍ୟ ବିବେଚିତ ହେଇପାରିବ ନା ହେଇପାରିବନି, ସେଇଟା ମାନେ ଚିନ୍ତାର ବିଷୟ। ମାନେ ଆପଣ ଆଖି ବି ଦେଖିପାରିବନି। ଆଉ ସେଥିରେ ପୁଣି ସେତିକି ସାହସ ସହିତ ଆମର ଯେଉଁ ରହୁଛି ଓଡ୍ରାଫ୍ ଟିମ୍ ଆଉ ଏନ୍ଡିଆର୍ଏଫ୍ ଟିମ୍, ଯାହା ହଉ ମାନେ କିଛି ଲୋକଙ୍କୁ ତା ଦୁର୍ଘଟଣାରୁ ଯାହା ଯାହା ରେସ୍କ୍ୟୁ କରାଯାଇଛି। ଆଉ ବାକି ଯେଉଁ ରହିଯାଇଥିଲା, ତିନିଟା ବଗି ଯେଉଁ ଲେଉଟି ଯାଇଥିଲା, ତ ସେମାନଙ୍କୁ ଆଜି ସକାଳେ ତାଙ୍କୁ ରେସ୍କ୍ୟୁ କରାଯାଇଛି। ତ ଆମେ ତ ଜାଣିପାରିବାନି କେତେ କ'ଣ ଘଟିଛି, କ'ଣ ଘଟିଛି, କ'ଣ ପାଇଁ ଘଟିଲା, ସେ ତ ସବୁ। ତ ବର୍ତ୍ତମାନ ଆମ୍ବୁଲାନ୍ସ ପୁରା ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏପର୍ଯ୍ୟନ୍ତ ରେସ୍କ୍ୟୁ ଟିମ୍ ମାନେ ଲାଗିଛନ୍ତି। ମାନେ ଆମ୍ବୁଲାନ୍ସ ପୁରା ସେପଟେ ପୁରା ଭର୍ତ୍ତି ହେଇଗଲାଣି, ଆପଣ ନିଜେ ଦେଖିପାରିବେନି। ତେଣୁ ମୋର କହିବା ପାଇଁ ବି ଆଉ ସାହସ ପାଉନି, କାରଣ ଏମିତି ହେଇଛି ବୋଲି କେହି ଭାବିନଥିଲେ। ମାନେ ଗୋଟେ ପରିବାର, କାହାର ପରିବାର ପଳେଇଛି, କାହାର ମା ଅଛି ପୁଅ ଚାଲିଯାଇଛି, କାହାର ମା ଚାଲିଯାଇଛି, କାହାର ବାପା ଚାଲିଯାଇଛି। କିଏ ମା ପାଖକୁ ଯାଉଥିଲା, ଏପଟେ ପୁଅ ମରିଗଲାଣି, କିଏ ମା ଚାହିଁକି ବସିଛି। କିଏ ଜବ୍ କରିବା ପାଇଁ ଚାହୁଁଥିଲା ନିଜ ପରିବାର ପ୍ରତିପୋଷଣ କରିବା ପାଇଁ, ନା ଜବ୍ ରହିଲା ନା ପିଲା ରହିଲା। ମାନେ କେତେ ଲୋକଙ୍କ କେତେ ଚିନ୍ତାରେ ଯାଉଥିଲେ, କେତେ ଖୁସିରେ ଯାଉଥିଲେ, କ'ଣ ଜୀବନଟା ଏମିତି ହେଇଗଲା, ଏମିତି ଅପମୃତ୍ୟୁ ଘଟିଗଲା ଯେ ଏକାଥରେ ଭଗବାନ ସମସ୍ତଙ୍କୁ ଛଡ଼େଇ ନେଇଯାଏ, ନିଜ ପରିବାରଠୁ ଦୂରେଇ ଦେଲେ, ପୁରା ସଂସାରରୁ ଛାଡ଼ି ଚାଲିଗଲେ ସମସ୍ତେ। ତ ବର୍ତ୍ତମାନ ମୋର କହିବା ତାତ୍ପର୍ଯ୍ୟ ହେଉଛି, ବର୍ତ୍ତମାନ ଯେତିକି ଯାହା ତ ହେଇଯାଇଛି, ଆମେ ବଞ୍ଚେଇ ପାରିବା ନାହିଁ। ତ ଆମର ଯେତିକି ଯୋଗ୍ୟ, ଆମେ ଯେତିକି ଚେଷ୍ଟା କରିପାରିବା, ତ ନିଜେ ଚେଷ୍ଟା କରିବା ବ୍ଲଡ଼ ଦେବା ପାଇଁ ନା, କାରଣ ବର୍ତ୍ତମାନ ବ୍ଲଡ଼ ବହୁତ ଆବଶ୍ୟକ। ଆଉ ତ ନିଜ ନିଜ ଏରିଆରେ, ନିଜ ନିଜ ଏରିଆ ମେଡ଼ିକାଲରେ ବ୍ଲଡ଼ ଦେବା ପାଇଁକା, ବ୍ଲଡ଼ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଯେଉଁଟାକି ଆମର ଏ ବୁନ୍ଦେ ବୁନ୍ଦେ ବ୍ଲଡ଼ ଯେ ଗୋଟେ ଯଦି ଲୋକ ତା'ର ଶରୀର ପାଇପାରୁଛି ବ୍ଲଡ଼ ଦ୍ୱାରା, ତ ତାଠୁ ଆଉ ମାନେ କ'ଣ କହିଲେ, ତାଠୁ ଆଉ ଭାଗ୍ୟ କିଛି, ମାନେ ନିଜକୁ ସେତିକି ଗର୍ବ ଲାଗିବ ନା। ହଁ, ସେଟା ଗର୍ବ ନୁହେଁ ତ, ମାନେ ନିଜର ସେଇଟା ହ୍ୟୁମାନିଟି, ସେଇଟା ହେଉଛି ଆମ ମଣିଷତ୍ୱ। ତ ଫାଷ୍ଟ ଆମେ ଗୋଟେ ନିଜେ ଭଲ ମଣିଷ ହେଇ ଭଲ ମଣିଷତ୍ୱ କାମ କରିବା ଦରକାର। ନିଜର ହ୍ୟୁମାନିଟି ଫାଷ୍ଟ, ହ୍ୟୁମାନିଟି ଫାଷ୍ଟ ଦେଖିବା କଥା। ତ ମୋ ପାଖରେ ଗୋଟେ ଲିଷ୍ଟ ଅଛି, ଭଦ୍ରକ ମେଡ଼ିକାଲରେ ଯେତେ ସବୁ ଟ୍ରିଟମେଣ୍ଟ ହେଉଛନ୍ତି ତାର ଗୋଟେ ଲିଷ୍ଟ ଆସିଛି। ବଟ୍ ସେଇଟା ସେତେ କେତେ ଦୂର ସିଓର, ସେଇଟା ମୁଁ ସିଓର ହେଇପାରୁନାହିଁ। ତେଣୁକରି ସେଇଟା ମୁଁ ଛାଡ଼ିବି ନା ଛାଡ଼ିବିନି, ସେୟାର କରିବି ନା କରିବିନି, ସେଇଟା ଭାବୁଛି। ତଥାପି ମୁଁ ଡେସ୍କ୍ରିପସନ୍ରେ ମୁଁ ସେଇଟା ଟୋଟାଲ୍ ଫାଇଲ୍ଟା ସେୟାର କରିଦେଇଥିବି, ଆପଣ ଦେଖିନେବେ ଆଉ ଯଥାଦୂର ସମ୍ଭବ ଆପଣ ବି ସେଠୁ ସେୟାର କରିବେ। ସୋ ଯଥାଦୂର ସମ୍ଭବ ଆମେ ବ୍ଲଡ଼ ଡୋନେସନ୍ କରିବା ପାଇଁ ପ୍ରତିଜ୍ଞା ନେବା ଆଉ ବ୍ଲଡ଼ ଡୋନେସନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବା। ତ ସମସ୍ତଙ୍କୁ ଅନୁରୋଧ କରିବି ବ୍ଲଡ଼ ଡୋନେସନ୍ କରିବା ପାଇଁକା, କାରଣ ବ୍ଲଡ଼ ବର୍ତ୍ତମାନ ବହୁତ ଆବଶ୍ୟକତା ପଡ଼ିଯାଇଛି। ତ ଖାଲି ମୁଁ ଆଶ୍ୱାସନା ଦେବା ପାଇଁ କହୁନି, ଏଇଟା ଆମର ମାନେ ଆବଶ୍ୟକ। ତ ଆଉ କିଛି ବେଶୀ କହିପାରିବିନି। ଯାଉ ଧନ୍ୟବାଦ ଦେବି ସେ ଏନ୍ ଡି ଆର୍ ଟିମ୍ ଆଉ ଓଡ୍ରାଫ୍ ଟିମ୍କୁ, ଯାଉ ଏତେ କଷ୍ଟ କରିକି ମାନେ ଛାତିକି ପଥର କରିକି ଏସବୁ କାମ କରୁଛନ୍ତି। ଆଉ ଯାହା ହଉ କିଛି ଲୋକଙ୍କର ଜୀବନ ବି ବଞ୍ଚିପାରିଛି, ଆଉ ଯେତେ ଜୀବନ ତ ପଳେଇଛି ଅଲରେଡ଼ି, ଭଗବାନଙ୍କ ପାଖକୁ ପ୍ରାର୍ଥନା କରିବି ତାଙ୍କର ଆତ୍ମା ଶାନ୍ତି ପାଉ। ତ ବେଶୀ କିଛି କହିବିନି, ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ହିନ୍ଦ, ଜୟ ଭାରତ।